ଜଣେ ଯବାନ ଯିଏକି ସୀମା ସୁରକ୍ଷା ବାହିନୀରେ ଦୀର୍ଘ 22 ବର୍ଷ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି ବୀର ଯବାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ନିଜ ଜନ୍ମ ମାଟିରେ। ଏହି ବୀର ଯବାନ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ରିନ୍ ବଚନ ପଞ୍ଚାୟତର ଉଛାବାହାଲ ଗ୍ରାମର। ଗ୍ରାମକୁ ଆସିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ସେ ନିଜ ପାଠ ପଢ଼ୁଥିବା ସ୍କୁଲକୁ ଯାଇ ସମସ୍ତଙ୍କୁ ଭେଟିଥିଲେ ଓ ବୀର ଯବାନଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ନିଜ ଗ୍ରାମ ଭିତରକୁ ଯିବା ପୂର୍ବରୁ ଗ୍ରାମବାସୀ ତାଙ୍କୁ ଫୁଲତୋଡ଼ା ଦେଇ ଗୋଡ଼ ଧୋଇ ଫୁଲଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ପାକିସ୍ତାନ ବାଂଲାଦେଶର ବହୁତ କମ୍ ଡ୍ୟୁଟି କରୁଛନ୍ ସେମାନେ, କିନ୍ତୁ ଆମର ଇଣ୍ଡିଆ ବୋଲି ପୁରା 200 ମିଟର 300 ମିଟରରେ ଜଣେ ଜଣେ ଯବାନ ସିଙ୍ଗିଲ ନିଜ ହତିଆ ଶସ୍ତ୍ର ଧରିକିରି ଆମେ ଦେଶର ଲାଗି ସୀମାରେ ତେହନାତ ରହୁଛୁ। ଆଉ ସୀମା କାଣା, ଆମର ସୀମାର ରୁଲ୍ ଏଟା ବାଂଲାଦେଶ କି ପାକିସ୍ତାନରୁ ଜଣେ ନା ଇନ୍ ହେଇପାର୍ବା ନା ଜଣେ ଆଉଟ୍ ହେଇପାର୍ବା, ନା କିଛି ସ୍ମଗ୍ଲିଂ ହେଇପାର୍ବା, ଇନ୍ପୁଟ୍ ହେଇପାର୍ବା ନା ଆଉଟ୍ପୁଟ୍ ହେଇପାର୍ବା। ସେଇ ଜିନିଷଟା ଆମେ ମେନ୍ ଉଦ୍ଦେଶ୍ୟ ହେଉଛି ସୀମା ସୁରକ୍ଷା ବଲ୍ର ଆମର ଇଣ୍ଡିଆର ଭାରତର ସୀମାକେ ବଞ୍ଚେଇକି ରଖ୍ବା। ନିଜେ ସମସ୍ତେ ଏଇଟା ଗୋଟେ ଭାବୁନ୍, ଆମର ଯୁବାମାନେ ଆମେ ଗୋଟେ ଗାଁର ହେଇକିରି ସାଧାରଣ ଲୋକ ହେଇକିରି ଆମେ କିଛି ନେଇ କରିପାରିବା, ଯେ ଥିଙ୍କିଂଟା ଅଛେ କି ଆମର ଘରେ ପ୍ରୋବ୍ଲେମ୍ ଅଛେ, ମୋର ପ୍ରୋବ୍ଲେମ୍ ଅଛେ, ପ୍ରୋବ୍ଲେମ୍ ସବକର ଅଛି, ପ୍ରୋବ୍ଲେମ୍କେ ଛାଡ଼ କେନ୍ତା କରି ଆଗ୍କେ ବଢ଼୍ମା, ପ୍ରୋବ୍ଲେମ୍ ସଲ୍ୟୁସନ୍ ନେଇସି, ପ୍ରୋବ୍ଲେମ୍ କେନ୍ତା ସଲ୍ୟୁସନ୍ ହେବା ତାର ସଲ୍ୟୁସନ୍ଟା ଖୋଜାଯାଉ, ତା ଆଗ୍କେ କେନ୍ତାକେ ବଢ଼୍ମା, କଷ୍ଟ ଯେତେ ହେଲେ ପଛ ଉଞ୍ଚା କେବେ ନେଲୁ, ଆଗ୍କେ କେନ୍ତାକେ ଯିମା, ନିଜର ଲାଗି ନିଜର ଏରିଆର ଲାଗି ନିଜର ଦେଶର ଲାଗି କେନ୍ତା ନାଁ କର୍ମା, ସେ ଜିନିଷଟା ସବୁ ହେଲେ ତାର ସାଙ୍ଗେ ସାଙ୍ଗେ ତାଙ୍କ ବନ୍ଧୁଟି ଯିଏକି ଆଜି ଦୀର୍ଘ 22 ବର୍ଷ ଚାକିରି କାଳରେ ବୋର୍ଡ ପୋଷ୍ଟ ହିସାବରେ ଆମ ଦେଶ ଲାଗି ଜୀବନକେ ବାଜି ଲଗେଇକରି 22 ବର୍ଷ ମୂଲ୍ୟବାନ ସମୟ ଦେଇକରି ଦେଶ ଲାଗି ତାଙ୍କର ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଉଜ୍ଜ୍ୱଳ ଲାଗି, ସେଥିର୍ଲାଗି ଆମର ଉଜ୍ୱଳ ତରଫରୁ, ଆମର ନିର୍ବାଚନ ପଞ୍ଚାୟତ ତରଫରୁ ତଥା ଆମର ଦେଶବାସୀ ଅଭିନନ୍ଦନ ସ୍ୱାଗତ ଜଣାଉଛି। ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ କାମିଆବ ଟିଭି।